ହ୍ୟାଲୋ ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଆଡ଼େ ଯାଉଛି, ଅଲରେଡ଼ି ଆପଣ ସର୍ଟ ଭିଡ଼ିଓରେ ଦେଖିସାରିଛନ୍ତି। ସାଆନ୍ତ ଆଜି ଜ୍ୱରରୁ ଭଲ ହେଉଛନ୍ତି। ନବଯୌବନ ଦର୍ଶନ କରିବା ପାଇଁ ଯାଉଛୁ ପୁରୀ। କିନ୍ତୁ ଅଲାରନାଥଙ୍କ ଦର୍ଶନ କରିସାରିକି ଆମେ ଯିବୁ ଦେଖା କରିବାକୁ ଜଗାକୁ। ଅଲାରନାଥଙ୍କ ଦର୍ଶନ କଲାବେଳେ ବର୍ଷା କେତେ ଜୋରେ ପକାଉଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା ଭିତରକୁ। ମୁଁ ଏବେ ମାଚିସ୍ ମାରିବି କଣ, ଲୋକ ଦେଖି ମତେ ଅନେଇବେ ବା। ଆଉ ମୋ ହାତରେ ବାସ୍, ଲୋକ କଣ, ପାଣି ଯେମିତି ପଡୁଛି। ମନ୍ଦିର ଭିତରେ ପରମିସନ୍ ନଥିଲା, ମୁଁ ଭିଡ଼ିଓ କରିନି। ଦେଖନ୍ତୁ, ଇଏ ମୋତେ ଦେଖିକି ଲାଜ କରୁଛି। ହେ ଭଗବାନ! ତାପରେ ଆମେ କ୍ଷୀରି ଖାଇଲୁ ଆନନ୍ଦ ବଜାରରୁ ଯାଇକି। କ୍ଷୀରି ଖାଇସାରିଲା ପରେ ଡାଇରେକ୍ଟ ଏବେ ପୁରୀ ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ଦେଖନ୍ତୁ, ମୁଁ ମାଇକ୍ ଧରିକି ଗପୁଛି ନା, ସେ ମାଇକ୍ରେ ଚାର୍ଜ ନାହିଁ, କ'ଣ କହିବି। ବଡ଼ଦାଣ୍ଡରେ ରଥକୁ ଦେଖି ସାରିଲା ପରେ ଏତେ ସୁକୁନ ଲାଗୁଥିଲା, ଯେମିତି ବଡ଼ଦାଣ୍ଡରେ ଆସିକି ଠାକୁରମାନେ ସ୍ୱର୍ଗରୁ ଫୁଲ ଫୁଟେଇ ଦେଇକି ପଳେଇଛନ୍ତି ସେମିତି। ରଥଯାତ୍ରା ପାଇଁ ତିନିଟା ଯାକ ରଥ ରେଡ଼ି ହେଇଯାଇଥିଲା। ଯେହେତୁ ନବଯୌବନ ଦର୍ଶନ ଦିନ ହିଁ ଏ ଭିଡ଼ିଓଟା। ଏଇଥିରେ ଆମ କାଳିଆ ସାଆନ୍ତେ ଆସିବେ ଯେ ଅପେକ୍ଷା ରହିଲା, ଜଗା ତ ଅପେକ୍ଷାରେ ରହିଲି। ବଡ଼ଦାଣ୍ଡରେ ରହିକି ନୀଳଚକ୍ରକୁ ଦେଖିବାର ଯେଉଁ ମଜା, କ'ଣ କହିପାରିବି ସେ ବିଷୟରେ? ସମସ୍ତେ ଫିଲ୍ କରିସାରିଥିବେ। କିନ୍ତୁ ଗୋଟେ ଜିନିଷ ଦେଖୁଛନ୍ତି, ସବୁ ବାନା ତ ଓଦା ହେଇକି ତଳେ ପଡ଼ିଛନ୍ତି, କିନ୍ତୁ ନୀଳଚକ୍ରରେ ଲାଗିଥିବା ପତିତ ପାବନ ବାନା ଏବେ ବି ଉଡ଼ୁଛି। ଚାଲ, ସବୁ ଜଗା ତୋ ଇଚ୍ଛା। ଆଜି ନବଯୌବନ ଦର୍ଶନ ପାଇଁ ଭକ୍ତ ଟୋଟାଲି ମାନୁନାହାନ୍ତି ପୋଲିସ କି ଆଉ କାହାକୁ। ସେ କହୁଛନ୍ତି, ଆମେ ଆମ ଜଗାକୁ ଏତେ ଦିନ ହେଲା ଦେଖିନୁ, ଆଉ ଆଜି ଦେଖିବୁ, ଆଉ ତମେମାନେ ଆମକୁ କ'ଣ ରୋକିବ ଯେ? ଦେଖନ୍ତୁ, ଭକ୍ତ ଭକ୍ତ ଯେଉଁ ରେଟ୍ରେ ଦୌଡ଼ା ଦୌଡ଼ି ହେଉଛନ୍ତି ନା, ଆପଣଙ୍କୁ କ'ଣ ବା କହିପାରିବି। ବହୁତ ଜାମ୍ ଥିଲା ସେଦିନ, ଭକ୍ତଙ୍କର ବହୁତ ଭିଡ଼। ଦୌଡ଼ା ଦୌଡ଼ି କେତେ ଜୋରେ ହେଉଛନ୍ତି ଦେଖନ୍ତୁ। କେତେ ଦିନ ପରେ ଜଗା ଆଜି ଦର୍ଶନ ଦେବ, କେତେ ଦିନ ପରେ ଏ ଆଖି ସେ ଚକା ଆଖିକି ଦେଖିବ। ଭକ୍ତ କ'ଣ ଆଉ କାହା କଥା ଶୁଣୁଛି? ତଥାପି ଚାଲ, ପୁଣି ଦେଖାହେବ ରଥଯାତ୍ରା ଦିନ। ଆଜି ତ ଯେମିତି ଲାଗୁଥିଲା ବଡ଼ଦାଣ୍ଡ ଯେ ସ୍ୱର୍ଗପୁରକୁ ମୁଁ ଯାଇଛି ହେରିକି। ଆମେ ଏଇଠୁ ଡାଇରେକ୍ଟ ବାହାରି ଗଲୁ ସି ବିଚ୍। କିନ୍ତୁ ଗୋଟେ କଥା ଜାଣିଛନ୍ତି, ମୁଁ ସେ ବିଚ୍ରେ ଗଲା ପରେ ଦେଖିଲି ଯେ ଯେମିତି ସମୁଦ୍ର ବି ଆଜି ଖୁସି ଅଛି, ସାଆନ୍ତ ଆଜି ଜ୍ୱରରୁ ଭଲ ହେଇଛନ୍ତି ସେଇ ଖୁସିରେ। ଗୋଟେ ସେକେଣ୍ଡ, ଗୋଟେ ଜିନିଷ ଜାଣିଛନ୍ତି, ଏଇଠି ମୁଁ ଗୋଟେ ପାରାକୁ ଦେଖିଲି, ସେ ବୁଟ୍ ପିନ୍ଧିଥିଲା। ଦେଖିବେ ଆପଣ, ଦେଖୁନାହାନ୍ତି, ଇଏ ବୁଟ୍ ପିନ୍ଧିଛି। ମୋ ଲାଇଫ୍ରେ ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଇଏ କ'ଣ ପାଇଁ ବୁଟ୍ ପିନ୍ଧିଛି, ଯଦି କିଏ ଜାଣିଛନ୍ତି ପ୍ଲିଜ୍ କମେଣ୍ଟ କରିବେ। ତାପରେ ଆମେ ବାହାରିକି ପଳେଇ ଆସିଲୁ ଭୁବନେଶ୍ୱର, ଯେହେତୁ ଆମକୁ ରଥ ଦିନ ପୁଣି ଆସିବାର ଥିଲା। Thank you. Bhubaneswar ବାହାରିଲା ବେଳକୁ ଯେଉଁ ବର୍ଷା, କୁହନ୍ତୁନି କୁହନ୍ତୁନି। ନେକ୍ସଟ ବ୍ଲଗ୍ରେ ସିଓର ଦେଖାହେବ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। Thank you.